नमस्कार दर्शक बंधु, ओडिशा दर्शनर एक अध्याय को आपण मानक स्वागत। कपिल संहिता कहती वर्षाणं भारत श्रेष्ठ देशानाम उत्कल स्मृत उत्कलस्य समो देशो देशो नास्ति मही तले। कौन कहुच्छ जे भारत वर्षरे उत्कल हूँ एभली एक प्रतिष्ठित राज्य जो भली राज्य समग्र संसार अन्य कौन सी जगार नहांती। राज्यर जी हूँ पवित्र पीठ अनेक तीर्थस्थल अनेक मंदिर सबुरे विमंडित ये राज्य उत्कल। तेबे यही तीर्थस्थल परिक्रमा क्रम आज आम आपण को नहीं आसीचु नयागढ़ जिलार पवित्र ओड़गाँ पीठ जो विजय कर साक्षात प्रभु श्री श्री रघुनाथ जीव। तेबे कौन प्रभुंकर कृपा किभली रही से मंदिर चित्र किभली रही से मंदिर परंपरा एवं प्रभुंकर दर्शन सहित तांको कृपा को पाथेय करिबा आसंतु जीवा रघुनाथ जीवंकर पवित्र दर्शन पाई। जय श्री राम। रामाय रामचंद्राय रामभद्राय वेधसे रघुनाथाय नाथाय सीतायाः पतये नमः। ओडगा प्रसिद्ध रघुनाथ पीठ यही मंदिर इतिहास मध्य स्वर्णोज्वल। इतिहास रे कुहा जायछि नयागढ़ राजा मृत्युंजय सिंह मानधाता ये मंदिर को निर्मित करथिले एवं तांकर जे बेवर्ता बैरागी पट्टनायक परम राम भक्त से त्रिमूर्ति निर्माण करथिबार इतिहास कहते रघुनाथ सीता एवं लक्ष्मण मूर्ति से निजे निर्माण करते। इतिहास कहती जे शाकाब्द 1625 शाकाब्द जहाँ को ख्रीष्टाब्दे जदि आप रूपातरित करेंगे तेल 1663 से समय रे ये मंदिर निर्मित होता। कवि सम्राट भंज जेतेबले राज्य भ्रष्ट हो चली आसी नयागढ़ को अजाघर नयागढ़ शशुरालय नयागढ़ से ही नयागढ़ थिला बेले प्रथमे एठी से अवस्थान करथिले निजर साधना पीठ भावरे। आपण जहाँ देखुछंती मधुमालती लटार तले से उपविष्ट हो भगवान रघुनाथ को ध्यान मुद्रा रे चिंता करी तारक मंत्र जहाँ को आमे कहे तारकं ब्रह्म साक्षात अर्थात तारक होउछंती निजे ब्रह्म भगवानंकर नाम होउछि तारक मंत्र। से तारक मंत्र को जप करी कवि सम्राट भंज निजे सिद्धिप्राप्त होइथिले जोथिपई से निजे उल्लेख करिछंती तारक मंत्र परसादे मोहर कविपण उदे। तेणु से कवि सम्राट साधना पीठ रघुनाथ जीव तांकर इष्ट भाव रे परम राम भक्त उपेन्द्र विशाल राम साहित्य को सृष्टि करिछंती जहाँ उड़िया साहित्य रे अनबद्य अभूतपूर्व। कवि सम्राट भंजंकर परम प्रिय प्रभु श्रीराम प्रति तांकर जो अनबद्य एवं अचला भक्ति ताहा निश्चित भाव में ये मंदिर को देखिले ही मन भितर एक विश्वास आणे जे भगवान रामंकर कृपा हेले कवि सम्राट भली राज्य भ्रष्ट मध्य जड़े राज्य भ्रष्ट साधारण राजा से जे कवि सम्राट ही पारे ये होची भगवान रामंकर परम कृपा अन्यथा किछि नुहे। तेणु ये जो सुंदर मंदिर आपण देखुछंती ये मंदिर टी तीन भाग में विभक्त होई आम देखुचे तीनोटी अंश ये मंदिर गोटे होची कुंजभद्र गोटे होची दर्शनभद्र गोटे होची त्रिपुर मोहन। कुंजभद्रटी होची गर्भगृह जहार उपरे आपण सुवर्ण कलश देखिबे एवं तापरे जो जगाटी रहिला से होची दर्शनभद्र जोठी साधारण भक्त दर्शन करिवे महाप्रभु को प्रार्थना करिवे एवं तापर जो अंशटी रहिला ताकु कहा जाए त्रिपुर मोहन।
ଏବଂ ସେ ତ୍ରିପୁର ମୋହନରେ ଯେକୌଣସି ଭକ୍ତ ଆସି ଭଗବାନଙ୍କ ଉଦ୍ଦେଶ୍ୟରେ ପାରାୟଣ ଜ୍ଞାନଯଜ୍ଞ ଇଏ କରିବା ପାଇଁ ସୁନ୍ଦର ଗୋଟିଏ କକ୍ଷ ରହିଛି ଯାହାକୁ କୁହାଯାଉଛି ତ୍ରିପୁର ମୋହନ। ତେଣୁ ଏ ତିନୋଟି ଯେଉଁ ଅଂଶ ରହିଛି ଏ ମନ୍ଦିରର ସବୁ ଅଂଶ ଉପରେ ସୁବର୍ଣ୍ଣ କଳସ ବିରାଜମାନ କରୁଛନ୍ତି। ରାଜାଙ୍କର ଭଗବାନ ରାମଙ୍କ ପ୍ରତି ଥିବା ଅହିତୁକୀ ଭକ୍ତି ଯାହାକୁ ନେଇ ଭଗବାନ ରାମଙ୍କ ପ୍ରତି ତାଙ୍କର ସମସ୍ତ ସମ୍ପତ୍ତି ସମସ୍ତ ଐଶ୍ୱର୍ଯ୍ୟକୁ ସେ ଅର୍ପଣ କରି ପ୍ରଭୁଙ୍କ କୃପା ଭିକ୍ଷା କରିଛନ୍ତି। ନୟାଗଡ଼ର ରାଜ ପରିବାର ସହିତ ଓଡ଼ଗାଁ ମନ୍ଦିରର ସୁନ୍ଦର ସମ୍ପର୍କ ଥିବାରୁ ଆଜିର ସୁଦୃଶ୍ୟ ମନ୍ଦିର ସେହି ରାଜାଙ୍କର କୀର୍ତ୍ତିକୁ ନିଶ୍ଚିତ ଭାବରେ ଆମ ଆଗରେ ଉପସ୍ଥାପିତ କରୁଛି ଏବଂ ଆମେ ଆଜି ତାକୁ ଦର୍ଶନ କରୁଛେ ପ୍ରଭୁଙ୍କର ଏ ଦିବ୍ୟ ପୀଠରେ। ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ଶ୍ରୀ ରଘୁନାଥଜୀଙ୍କର ପବିତ୍ର ମନ୍ଦିରର କଥା ଆମେ ଅନେକ ପଢ଼ିଛେ। ତେବେ କ'ଣ ରହିଛି ଅଧିକ ଇତିହାସର ତଥ୍ୟ ସେ ସମ୍ପର୍କରେ ଆମକୁ ସୂଚନା ଦେବା ପାଇଁ ରହିଛନ୍ତି ଡକ୍ଟର ବେଣୁଧର ଦାସ, ଯିଏ ଏ ଓଡ଼ଗାଁ ମାଟିର ସନ୍ତାନ ଏବଂ ମନ୍ଦିର ସମ୍ପର୍କରେ ଅଧିକ ଗବେଷଣାରତ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ଏଇ ରଘୁନାଥଜୀଙ୍କର ମନ୍ଦିର ଶୀର୍ଷରେ ଥିବା ତିନି ଗୋଟି ସୁବର୍ଣ୍ଣ କଳସର କ'ଣ ରହିଛି ଇତିହାସ। ସାର୍ ଆପଣ କୁହନ୍ତୁ ମନ୍ଦିର ଶୀର୍ଷରେ ଥିବା ସୁବର୍ଣ୍ଣ କଳସର ଇତିହାସ। ସମଗ୍ର ଓଡ଼ିଶା ଭୂଖଣ୍ଡରେ ଓଡ଼ଗାଁ ରଘୁନାଥ ମନ୍ଦିର ସ୍ୱତନ୍ତ୍ରରେ ବିଦ୍ୟମାନ, ଯାହାକି ତିନି ମନ୍ଦିରର ଶୀର୍ଷ ଦେଶରେ ତିନୋଟି ସୁନା କଳସ ଅବସ୍ଥିତ। ଯେଉଁ ସୁନା କଳସ, ଗୋଟିଏ ସୁନା କଳସ ଓଜନ ହେଉଛନ୍ତି 15 କିଲୋ। 15 କିଲୋଗ୍ରାମର ତିନୋଟି ସୁନା କଳସ ପ୍ରାୟ 45 କିଲୋଗ୍ରାମର ଓଜନ ବିଶେଷ ରହିଛି, ଯାହାକି ଓଡ଼ିଶା ଭୂଖଣ୍ଡରେ ଅନ୍ୟ କୌଣସି ମନ୍ଦିର ନାହିଁ ଯିଏକି ସୁନା କଳସ ରହିଛି ବୋଲି। କିନ୍ତୁ ଆମେ ମୋ ପିଲାଦିନୁ ଏଇ ସାହିରେ ବଢ଼ିଛି, ମୋ ଘର ଓଡ଼ଗାଁ ଛାମୁସାହି, ମୁଁ ପିଲାଦିନୁ ଦେଖିଛି କେତେ ବର୍ଷା, କେତେ ଝଡ଼, କେତେ ତୋଫାନ, କେତେ ଖରା ହେଉଛି, କିନ୍ତୁ ସାର୍ ଉଜ୍ଜ୍ୱଳତା କେବେ କମିନି। ଯେଉଁ ତିନିଟା କଳସ ରହିଛି ମନ୍ଦିର ଶୀର୍ଷ ଦେଶରେ, ଏବେ ମଧ୍ୟ ସେ ଉଜ୍ଜ୍ୱଳତା ପ୍ରକାଶ କରୁଛି। ଆମର ନୟାଗଡ଼ ରାଜବଂଶ ହେଉ କି କୁଲାଡ଼ ରାଜବଂଶ ହେଉ କି ଭଞ୍ଜ ରାଜବଂଶ ହେଉ, ଯେଉଁ ବିଦ୍ୟମାନ ହୋଇଛି ସୁନା କଳସ, ତା'ର ମହିମା ଆମ ଓଡ଼ିଶା ସାରା ଓଡ଼ିଶା ମାନେ ଯଥେଷ୍ଟ ଦୀପ୍ତିମନ୍ତ ହୋଇଛି। ଯଥେଷ୍ଟ ଭାବରେ ତା'ର ସୀମା ପରିବ୍ୟାପ୍ତ ହୋଇ ଓଡ଼ିଶାର ଭୂଗୋଳରେ, ଓଡ଼ିଶାର ମାନଚିତ୍ରରେ ଏ ରଘୁନାଥ ମନ୍ଦିରର କୀର୍ତ୍ତି, ଏ ରଘୁନାଥ ମନ୍ଦିର ଇତିହାସକୁ ଯଥେଷ୍ଟ ଭାବରେ ପ୍ରକାଶ କରୁଛି। ଓଡ଼ଗାଁ ଇତିହାସ କହନ୍ତି, ଇଏ ହେଉଛନ୍ତି ଉଡ୍ରଗ୍ରାମ। ଉଡ୍ରଗ୍ରାମ ଯାହାକୁ ଇତିହାସରେ କୁହାଯାଏ ଯେ ବାସ୍ତବରେ ଓଡ଼ିଶାର ଯେଉଁ ଦାକ୍ଷିଣାତ୍ୟରୁ ଯେଉଁମାନେ ଆସୁଥିଲେ, ଦାକ୍ଷିଣାତ୍ୟର ଭକ୍ତମାନଙ୍କ ପାଇଁ ଇଏ ଗୋଟିଏ ପ୍ରବେଶ ପଥ ଥିଲା। ଆଉ ଯେଉଁମାନେ ରାମ ସମ୍ପ୍ରଦାୟର, ରାମାନନ୍ଦୀ ସମ୍ପ୍ରଦାୟର ଭକ୍ତମାନଙ୍କ ପାଇଁ ଇଏ ଏକ ଦ୍ୱିତୀୟ ଅଯୋଧ୍ୟାର ପରିକଳ୍ପନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଓଡ଼ଗାଁ ଯାହାକୁ ଦକ୍ଷିଣ ଓଡ଼ିଶାର ଅଯୋଧ୍ୟା ବା ଦକ୍ଷିଣ ଭାରତର ଅଯୋଧ୍ୟା ମଧ୍ୟ ଅନେକ ସ୍ୱୀକାର କରିଛନ୍ତି, ଏବଂ ସେହି ଅଯୋଧ୍ୟାରେ ଭଗବାନଙ୍କୁ ରାଜ୍ୟାଭିଷେକ ରୂପରେ ଦର୍ଶନ କରାଯାଏ। ଏପଟେ ଲକ୍ଷ୍ମଣ ରହିଲେ ଦକ୍ଷିଣ ପଟେ, ବାମ ପଟେ ରହିଲେ ମା ସୀତା, ଏବଂ ଆଗରେ ରହିଲେ ହନୁମାନ। ତେଣୁ ଏଙ୍କୁ ନେଇ ଯେଉଁ ସୁନ୍ଦର ରାମ ଦରବାରର ଚିତ୍ର ଏଠି ଦର୍ଶନ କରିବା ପାଇଁ ଭକ୍ତମାନେ ପାଆନ୍ତି, ଏବଂ ସାକ୍ଷାତ ରାମଙ୍କର ଯୌବନର ସୁନ୍ଦର ଛବି ଯେଉଁଥିରେ ତାଙ୍କର ନିଶ ରହିଛି, ତାଙ୍କର ଶ୍ମଶୁର ରହିଛି, ସବୁ ଥାଇ ଭଗବାନ ରାମ ସ୍ୱର ଚାପ ଧାରଣ କରି ଭକ୍ତକୁ ଅଭୟ ପ୍ରଦାନ କରୁଛନ୍ତି। ଇଏ ହେଉଛି ସେହି ଓଡ଼ଗାଁ ମନ୍ଦିର, ଏବଂ ଉଡ୍ରଗ୍ରାମ ଭାବରେ ଓଡ଼ିଶାର ପରିଚିତିକୁ ସର୍ବଭାରତୀୟ ସ୍ତରରେ ରାମ ପରମ୍ପରାରେ ଯେଉଁ ମନ୍ଦିର ପ୍ରତିଷ୍ଠାପିତ କରିଛନ୍ତି ସେ ହେଉଛନ୍ତି ଓଡ଼ଗାଁର ଶ୍ରୀ ଶ୍ରୀ ରଘୁନାଥଜୀ ମନ୍ଦିର। ଓଡ଼ଗାଁ ରଘୁନାଥଜୀଙ୍କ ମନ୍ଦିର ପାଇଁ ସାରା ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଛି। ଏହା ଅତ୍ରିମୁନିଙ୍କର ପୀଠ ଥିଲା, ଅତ୍ରି ଏଠାରେ ପୂଜା ଅର୍ଚ୍ଚନା କରୁଥିଲେ। ଏଇ ବାଟ ଦେଇ ରଘୁନାଥ ଯାଇଥିଲେ ବନବାସକୁ, ଏଇଠି ଗୋଟେ ଦିନ ଅବସ୍ଥାନ କରିଥିଲେ ଅତ୍ରିମୁନିଙ୍କ ଆଶ୍ରମରେ।
ତାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ ଏବଂ ଏଇଠି ଗୋଟେ ରାମସାଗର ଅଛି ରାମ ସରୋବର ସେଇଟା ରାମସାଗର ବୋଲି ହେଇଯାଇଛି ସେ ସରୋବରରେ ପଦ୍ମ ସରୋବରରେ ସେ ସ୍ନାନ କରୁଥିଲେ ଅନେକ ତାମ୍ର ଫଳକରେ ଏଇ ମନ୍ଦିରର ଇତିହାସ ଲିପିବଦ୍ଧ ହୋଇ ରହିଛି ମନ୍ଦିରର ଇତିହାସ ସମ୍ପର୍କରେ ଆଉ ଗୋଟିଏ ତଥ୍ୟ ରହିଛି ଯେ ମୁଙ୍ଗେରର ଶିଳ୍ପୀ ଯିଏ ଥିଲେ ଦୁଲାର ଓଡ଼ଗେନ୍ ଦାସ ତାଙ୍କରି ଦ୍ୱାରା ମନ୍ଦିର ଚଟାଣରେ ଆପଣ ଯେଉଁ ମାର୍ବଲ ଫଳକ ଦେଖୁଛନ୍ତି ତାହା ତାଙ୍କରି ଦ୍ୱାରା ଏଠି ସ୍ଥାପିତ ହୋଇଥିଲା ମନ୍ଦିର ସମ୍ପୂର୍ଣ୍ଣ ଚଟାଣ ମାର୍ବଲରେ ନିର୍ମିତ ହୋଇଛି ଏବଂ ସେଇ ଓଡ଼ଗେନ୍ ଦାସ ମଧ୍ୟ ଏ ଓଡ଼ଗାଁ ସହିତ ସମ୍ପୃକ୍ତ ତାଙ୍କର ନାମରେ ମଧ୍ୟ ସେ ଶବ୍ଦ ରହିଛି ଅନେକ କୁହନ୍ତି ଏଠି ଯେଉଁ ଚଷା ଓଡ଼ ଏବଂ ପାଇକ ପାଇକ ସାହି ଓଡ଼ିଆ ସାହି ରହିଛି ଯେଉଁଥିପାଇଁ ଏ ଓଡ଼ଗାଁ ନାଁ ଆହୁରି ପରିପୁଷ୍ଟ ହେଉଛି ତେଣୁ ଇତିହାସ ସାଙ୍ଗରେ ଲୋକାଚାର ଏବଂ ଦେଶାଚାର ମଧ୍ୟ ଏ ଗାଁର ନାମକରଣକୁ ଏବଂ ରଘୁନାଥ ପୀଠର ମହତ୍ତ୍ୱକୁ ଆହୁରି ବେଶୀ ବଢ଼େଇ ଦେଉଛନ୍ତି ଶ୍ରୀ ରଘୁନାଥ ଜୀଉଙ୍କର ଏ ପବିତ୍ର ମନ୍ଦିର ଏ ପରିସରଟି ଚାରିଦ୍ୱାର ବିଶିଷ୍ଟ ମନ୍ଦିରକୁ ପ୍ରବେଶ କରିବା ପାଇଁ ଚାରିଦିଗରେ ଚାରିଦ୍ୱାର ପୂର୍ବ ଦିଗରେ ସିଂହଦ୍ୱାର ପଶ୍ଚିମ ଦିଗରେ ଅଶ୍ୱଦ୍ୱାର ଦକ୍ଷିଣ ଦିଗରେ ବ୍ୟାଘ୍ରଦ୍ୱାର ଏବଂ ଉତ୍ତର ଦିଗରେ ହସ୍ତିଦ୍ୱାର ଧର୍ମ ଅର୍ଥ କାମ ମୋକ୍ଷ ଚାରି ଅପବର୍ଗ ପ୍ରାପ୍ତି ପାଇଁ ଯେଉଁ ଭକ୍ତମାନେ ଇଚ୍ଛୁକ ସିଏ ସମ୍ପୃକ୍ତ ଦ୍ୱାର ଦେଇ ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି ଏବଂ ମନ୍ଦିର ପରିସରରେ ଶ୍ରୀଜୀଉଙ୍କର ଯେଉଁ ତିନୋଟି ମନ୍ଦିର ରହିଛି ଗୋଟିଏ ହେଉଛି ଆପଣଙ୍କର କୁଞ୍ଜଭଦ୍ର ଦର୍ଶନଭଦ୍ର ଏବଂ ତ୍ରିପୁର ମୋହନ ଇଏ ତିନୋଟିରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ତାଙ୍କ ନାମକୁ ସଂକୀର୍ତ୍ତନ କରିବା ଏବଂ ତାଙ୍କ ଚିନ୍ତନକୁ ନେଇ ସମାଧିସ୍ଥ ହେବାର ସୁନ୍ଦର ସୁଯୋଗ ଭକ୍ତ ଏଠି ପ୍ରାପ୍ତ ହୁଅନ୍ତି ଏବଂ ପ୍ରଭୁ କୃପା ଲାଭ କରନ୍ତି ରଘୁନାଥ ଜୀଉ ମନ୍ଦିରରେ ଶ୍ରୀରାମ ନବମୀ ଯାତ୍ରା ପ୍ରସିଦ୍ଧ ଯାତ୍ରା ଚୈତ୍ର ମାସ ଶୁକ୍ଳ ନବମୀ ଠାରୁ ଦୀର୍ଘ 10 ଦିନ ଧରି ଏ ଯାତ୍ରା ଅନୁଷ୍ଠିତ ହୁଏ ଏହି ଯାତ୍ରାର ମହତ୍ତ୍ୱ ହେଉଛି ଯେ ଏଠି ଶ୍ରୀରାମଙ୍କର ବିଭିନ୍ନ ବେଶ ତାଙ୍କର ପୌରାଣିକ ବେଶ ସବୁ ଏଠି ଅନୁଷ୍ଠିତ କରାଯାଏ ଏବଂ ରଘୁନାଥ ଜୀଉ ମନ୍ଦିରର ଆଉ ଏକ ବିଶେଷତ୍ୱ ହେଉଛି ଯେ ଏଠି ବିଷ୍ଣୁ କ୍ଷେତ୍ର ଯେଉଁ ଅନେକ ଭକ୍ତ ସେମାନଙ୍କର ମାନସିକ ପୂରଣ ପାଇଁ ପୀଠକୁ ଆସିଥାନ୍ତି ଏବଂ ବିଶେଷ ଭାବରେ ଗଞ୍ଜାମ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାର ବହୁତ ଭକ୍ତ ଏଠାକୁ ପ୍ରତ୍ୟେକ ବର୍ଷ ତାଙ୍କର ମାନସିକ ପୂରଣ କରିବା କ୍ଷେତ୍ରରେ ଆସିଥାନ୍ତି ଆମେ ଦର୍ଶକ ବନ୍ଧୁ ଠିଆ ହୋଇଛୁ ଶ୍ରୀ ରଘୁନାଥ ଜୀଉଙ୍କର ଅଚିନ୍ତା ପହଣ୍ଡ ଉପରେ ଅଚିନ୍ତା ପହଣ୍ଡ ଏଇଥିପାଇଁ ଯେ ଏପଟେ ଆପଣ ଦେଖୁଛନ୍ତି ଶ୍ରୀଜୀଉଙ୍କର ରୋଷଶାଳୀ ଏବଂ ସେପଟେ ମହାପ୍ରଭୁଙ୍କୁ ଭୋଗ ଲାଗିବା ପାଇଁ ମନ୍ଦିର ଭିତରକୁ ରାସ୍ତା ଇଏ ଉଭୟକୁ ସଂଯୋଗ କରୁଥିବା ଏ ସ୍ଥଳଟିକୁ କୁହାଯାଏ ଅଚିନ୍ତା ପହଣ୍ଡ ଅର୍ଥାତ୍ ଯେଉଁ ସୁଆରମାନେ ଭୋଗ ନେଇକି ପ୍ରଭୁଙ୍କର ଗର୍ଭଗୃହ ଭିତରକୁ ଯିବେ ସେମାନେ ନିଶ୍ଚିନ୍ତରେ ଏଠି ଗତି କରନ୍ତି କେହି ଛୁଇଁଦେବାର ଆଶଙ୍କା ନଥାଏ କୌଣସି ବିକାର ପଡ଼ିଯିବାର ଆଶଙ୍କା ନଥାଏ ସେଥିପାଇଁ ଉପରେ ଆପଣ ଦେଖୁଛନ୍ତି ଛାତ ଏବଂ ଏଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯେ ବର୍ଷ ତମାମ ଖରା ବର୍ଷା ଶୀତରେ ପ୍ରଭୁଙ୍କର ଭୋଗ ଭିତରକୁ ଯିବା ପାଇଁ କୌଣସି ଅସୁବିଧା ହେବନି ଏବଂ ଏଇ ଯେଉଁ ରୋଷଶାଳୀଟି ଆପଣ ଦେଖୁଛନ୍ତି ଏଥିରେ ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ରହିଛି ଆପଣମାନେ ଏଇ ଯେଉଁ ରୋଷଶାଳୀଟିର ଯେଉଁ ଦେଖୁଛନ୍ତି ଦ୍ୱାରବନ୍ଧ ଏବଂ ଏ ଯେଉଁ ଦ୍ୱାରର ଦେହଳି ତା ଉପରେ ଯେଉଁ କାଠଟି ରହିଛି ଏଇ ଯେଉଁ ଚନ୍ଦନ କାଠରେ ତିଆରି ହୋଇଥିବା କାରୁକାର୍ଯ୍ୟ ଇଏ ପ୍ରାଚୀନ ଅତ୍ରିମୁନିଙ୍କର ଆଶ୍ରମର ଦ୍ୱାର ଦେଶ ବୋଲି ବିଚାର କରାଯାଏ ଯେହେତୁ ଏ କ୍ଷେତ୍ର ଅତ୍ରିମୁନିଙ୍କର ମଧ୍ୟ ସାଧନା କ୍ଷେତ୍ର ବୋଲି କୁହାଯାଏ ଏବଂ ସୁନ୍ଦର ସୁଦୃଶ୍ୟ କାରୁକାର୍ଯ୍ୟପୂର୍ଣ୍ଣ ଉପରେ ରହିଛନ୍ତି ମା ମହାଲକ୍ଷ୍ମୀ ଯିଏ ରୋଷଶାଳାର ମାଲିକ ମା ଯେମିତି ଜଗନ୍ନାଥଙ୍କ ରୋଷଶାଳାରେ ସାକ୍ଷାତ ଲକ୍ଷ୍ମୀ ଦିବ୍ୟରୂପା ତିରୋହିତା ସେ ନିଜେ ରୋଷେଇ ପ୍ରସ୍ତୁତ କରି ଜଗନ୍ନାଥଙ୍କୁ ବ୍ୟଞ୍ଜନ ବାଢ଼ି ଦିଅନ୍ତି ଏଠି ମଧ୍ୟ ରଘୁନାଥ ଜୀଉଙ୍କର ପରମ ରୋଷଶାଳାରେ ସୁନ୍ଦର ପରିପାକ କରି ମା ଲକ୍ଷ୍ମୀଙ୍କର ଖେଚେଡ଼ି ଠାରୁ ଆରମ୍ଭ କରି ଡାଲି କାନିକା କ୍ଷୀରି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ଇଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୁଅନ୍ତି ପ୍ରତିଦିନ ଏହି ଅଚିନ୍ତା ପହଣ୍ଡ ମାର୍ଗ ଦେଇ କେତେ ଆଜିକର ଅତ୍ରିମୁନିଙ୍କର ଯେଉଁ ବନବାସ ରୂପ ସମୟରେ ଏଇ ଯେଉଁ ବନବାସ ରୂପ ସନ୍ତୁଷ୍ଟ ହେଇ କଲେ ପ୍ରଭୁ ତୁମେ ରହିଯା ଏଠି ମୁଁ ପୂଜା କରିବି ପ୍ରଭୁ କହିଲେ ନା ମୁଁ କହିଲେ ରାବଣ ମରିବ ତେଣୁ ତୁମେ ଯଦି ମୋର ଏଇ ରୂପରେ ସନ୍ତୁଷ୍ଟ ଏଇ ଶାଳଗ୍ରାମ ତିନୋଟି ନିଅ ତୁମେ ଆକୁ ସ୍ମରଣ ଦେବେ କରିବ ମୋର ଏଇ ବନବାସ ରୂପ ହିଁ ଦର୍ଶନ ପାଇବ ଯେଉଁ ଶାଳଗ୍ରାମ ବର୍ତ୍ତମାନ କି ରଘୁନାଥଙ୍କ ପାଦପଦ୍ମରେ ବିଦ୍ୟମାନ ଏଇଭଳି
ପ୍ରଭୁଙ୍କର ଇତିହାସ, ରଘୁନାଥଙ୍କର ଓଡ଼ଗାଁର ଇତିହାସ, ତେତେଜା ଯୁଗରୁ ଆଜି ପର୍ଯ୍ୟନ୍ତ ଆସିଗଲା, କଳିଯୁଗ ପହଞ୍ଚିଗଲା। ନୟା ରଜାଙ୍କର ଦେବାନ ବୈରାଗୀ ପଟ୍ଟନାୟକ ତତ୍ତ୍ୱାବଧାନରେ ରଘୁନାଥ ମନ୍ଦିର ନିର୍ମିତ ହେଲା ଏବଂ ମୂର୍ତ୍ତି ସ୍ଥାପନ କରାଗଲା। ପ୍ରଭୁଙ୍କ ସ୍ୱପ୍ନାଦର୍ଶ ହେଲା ବୈରାଗୀ ପଟ୍ଟନାୟକକୁ ତାଙ୍କ ବାଡ଼ିର ଲିମ୍ବ କାଠରେ କାଟି ମୂର୍ତ୍ତି ତିଆରି କଲେ ଏବଂ ସେ ମୂର୍ତ୍ତି ତିଆରି କରି ଏଠି ସ୍ଥାପନ କରିଗଲେ। ସ୍ଥାପନ କରିଗଲା ସମୟରେ ଲେଖିଗଲେ କ'ଣ, ସକାପ୍ତେ ସରମାଙ୍ଗଲ୍ୟ ଋତୁସ ଉଡ଼ୁ ନାୟକେ ରାମ ଲକ୍ଷ୍ମଣ ସୀତା ସଂସ୍ଥାପେ ବୈରାଗୀ ପଟ୍ଟନାୟକେ। ଆମର ଯେଉଁ ନୀତି ରହିଛି, ସକାଳ ଭୋର 5ଟାରେ ମନ୍ଦିର ଖୋଲିବ, ଅବକାଶ ନୀତି ଆରମ୍ଭ ହେବ, ଏବଂ 7ଟା ବେଳେ ବଲ୍ଲଭ ନୀତି ଆରମ୍ଭ ହେବ, ଯେଉଁ ବଲ୍ଲଭ ନୀତିରେ ଖଇ କୋରା ମୁଆଁ ପ୍ରଭୁ ଭୋଜନ କରିବେ, ଏବଂ 10ଟା ବେଳକୁ ଆମର ହେବ ପ୍ରଭୁଙ୍କର ଶଙ୍ଖୁଡ଼ି ଧୂପ, ଯେଉଁ ଶଙ୍ଖୁଡ଼ି ଧୂପରେ ସାଧା ପଲଉ, ମିଠା ପଲଉ, ଘିଅ ଅନ୍ନ, କ୍ଷୀରି, ପୁଳି, କାକେରା ଏବଂ ଡାଲି ତରକାରୀ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି ହୋଇ ପ୍ରଭୁଙ୍କୁ ସମର୍ପିତ ହେବ। ପୁଣି 12ଟା ବେଳେ ବଗଡ଼ା ଅନ୍ନ ସହିତରେ ସୁଜି କ୍ଷୀରି ଏବଂ ପୋଡ଼ପିଠା ପ୍ରଭୁଙ୍କୁ ସମର୍ପିତ ହେବ, ଏବଂ ତାପରେ ପହୁଡ଼। ପୁଣି ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ଆମର ପହୁଡ଼ ଖୋଲାଯିବ। ପହୁଡ଼ ଖୋଲିସାରିଲା ପରେ ଦିଅଙ୍କ ଆଳତୀ ହେବ। ସେ ଆଳତୀ ସମୟରେ ଦିଅଙ୍କୁ ଭୋଗ ଲାଗି ହେବ, ଯେହେତୁ ସେ ରଜା ପିଲା, ତେଣୁ ପଣା ପାଣି, ରାବିଡ଼ି, ସର, ଦୁଧମାଣ୍ଡୁଅ, ଗୋପାଳ ତାଡ଼ିଆ ଏଭଳି ନାନା ବ୍ୟଞ୍ଜନରେ ପ୍ରସ୍ତୁତ ହୋଇ ପ୍ରଭୁଙ୍କୁ ସମର୍ପିତ ହୋଇ ପ୍ରଭୁ ଦର୍ଶନ ଦେବେ ଭକ୍ତଙ୍କୁ। ପୁଣି ଆସିଗଲା ଆଜ୍ଞା 8ଟା ବେଳେ, ରାତି 8ଟା ବେଳେ ପୁଣି ବଗଡ଼ା ଅନ୍ନ, ଡାଲି ତରକାରୀ, ଠାକୁରଙ୍କ ପ୍ରସାଦ ପ୍ରଭୁ ଭୋଜନ କରିବେ। ପୁନର୍ବାର ଚତୁର୍ଥମ ଆସିଗଲା 8:30 ବେଳେ, ଚନ୍ଦନ, କର୍ପୂର, କୁଙ୍କୁମ, ଅଗୁରୁ, କେଶର, ଜାଇଫଳ ପଡ଼ି ଘୋରା ହୋଇ ଗୋଟିଏ ଗୋପାଳ ସରା ଭୋଗ ହୋଇ ପ୍ରଭୁଙ୍କୁ ସମର୍ପିତ ହେବ। ଚନ୍ଦନ ପ୍ରଭୁ ଚନ୍ଦନ ଲାଗି ହେବେ, ଏବଂ ସଭାଶେଷ ରାତି 9ଟା ହେଉଛି ବଡ଼ ସିଂହାର। ଯେଉଁ ବଡ଼ ସିଂହାର ବେଶରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ମିଠା ପ୍ରସ୍ତୁତ ହୋଇ ଲାଗେ, ଯଥା କାକେରା, ରାବିଡ଼ି, ସର, ପୁଳି, ତାଡ଼ିଆ, ମାଲପୁଆ, ଗୋପାଳ, ପୁରଖୁରୁମା, ବୁନ୍ଦି, ମଗଜି ଲଡ଼ୁ, ଛୋଟ ଖୁରୁମା, ଏଭଳିଆ ଅନେକ ବ୍ୟଞ୍ଜନ ପ୍ରଭୁଙ୍କୁ ପ୍ରସ୍ତୁତ କରାଯାଇ ପ୍ରଭୁ ସମର୍ପିତ ହୁଏ, ତାପରେ ଠାକୁରଙ୍କ ପହୁଡ଼ ହୁଏ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ସୂର୍ଯ୍ୟଙ୍କର ରଥ। ସୂର୍ଯ୍ୟଙ୍କର ରଥର ସ୍ୱତନ୍ତ୍ରତା ରହିଛି, ଯେଉଁଥିରେ 7 ହେଉଛନ୍ତି ଘୋଡ଼ା, ଗୋଟିଏ ମାତ୍ର ଚକ। ସପ୍ତାଶ୍ୱରଥମାରୂଢ଼ ଏକ ଚକ୍ର ରଥ ସ୍ଥିତମ୍ ସୂର୍ଯ୍ୟନାରାୟଣଂ ବନ୍ଦେ ଜଗତାମ୍ ହିତକାରଣଂ। କୁହାଯାଏ ଜଗତର ହିତକାରକ ସୂର୍ଯ୍ୟଙ୍କର ଏ ଯେଉଁ 7 ଅଶ୍ୱ, ଇଏ 7 ରଙ୍ଗ ଯାହା ସୂର୍ଯ୍ୟ ରଶ୍ମିରେ ରହିଛି ତାକୁ ପ୍ରତୀକାତ୍ମକ ଭାବରେ ପ୍ରକାଶ କରନ୍ତି, ଏବଂ ଅରୁଣ ଯିଏ ସୂର୍ଯ୍ୟଙ୍କର ସାରଥି ଏବଂ ସୂର୍ଯ୍ୟଙ୍କର ରଥ ଏକ ଚକ୍ର ବିଶିଷ୍ଟ, ଗୋଟିଏ ଆବର୍ତ୍ତରେ ଦିନ ଆଉ ରାତି ଇଏ ପରିପୂର୍ଣ୍ଣ ହୁଅନ୍ତି ବୋଲି ତାଙ୍କ ଚକ୍ର ହେଉଛି 1। ତେଣୁ ଗୋଟିଏ ଚକ୍ର ରଥରେ ବସି ଉଦୟାଚଳରୁ ଅସ୍ତାଚଳ ପର୍ଯ୍ୟନ୍ତ ପ୍ରତିଦିନ ସୂର୍ଯ୍ୟନାରାୟଣ ଗତି କରନ୍ତି, ଏବଂ ଏ କ୍ଷେତ୍ରରେ କେବଳ ନୁହେଁ ଦକ୍ଷିଣ ଓଡ଼ିଶା ଏବଂ ବିଶେଷ କରି ଦକ୍ଷିଣ ନୟାଗଡ଼, ଯେଉଁଠି ଗଞ୍ଜାମର ସଂସ୍କୃତି ମଧ୍ୟ ତା ସହିତ ସମ୍ମିଳିତ ହୋଇଛି, ବିଶେଷ ଭାବରେ ସୂର୍ଯ୍ୟ ଉପାସନାକୁ ପ୍ରାଧାନ୍ୟ ଦିଆଯାଇଛି। ଆପଣ ଦେଖିବେ ଓଡ଼ିଶାର ସର୍ବ ସୁନ୍ଦର ସୂର୍ଯ୍ୟ ମନ୍ଦିର ରହିଛି ବୁଗୁଡ଼ାରେ, ଯେଉଁଠି ବିରଞ୍ଚି ନାରାୟଣ ଭାବରେ ସୂର୍ଯ୍ୟଙ୍କୁ ଉପାସନା କରାଯାଏ। ସେଠି ମଧ୍ୟ ଗୋଟିଏ ଚକ ଏବଂ 7 ଅଶ୍ୱ ଏବଂ ସେହି ରଥ ଭିତରେ ସୂର୍ଯ୍ୟନାରାୟଣ ବସିଛନ୍ତି। ସେମିତି ଏଥି ମଧ୍ୟ ଆମେ ସେହି ରଥର ପ୍ରତୀକ ଦେଖିପାରୁଛେ। ସୂର୍ଯ୍ୟ ପୂଜାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇ ଏ ରଥ ଏଇଠି ରହିଛନ୍ତି। ଆମେ ଦେଖିପାରୁଛେ ସୂର୍ଯ୍ୟଙ୍କର ଯନ୍ତ୍ର, ଯେଉଁଠି ପଦ୍ମ ଯନ୍ତ୍ର ରହିଛି, ଯେଉଁଥିରେ ସୂର୍ଯ୍ୟଙ୍କୁ ଉପାସନା କରାଯାଏ ପ୍ରତିଦିନ, ଯାହା ତାଙ୍କର ରଘୁନାଥ ମନ୍ଦିରର ଦୈନନ୍ଦିନ ରୀତିନୀତି ରହିଛି, ତା ଦେହରେ ସୂର୍ଯ୍ୟ ପୂଜା ବିଶେଷ ଭାବରେ ଗୁରୁତ୍ୱ ରଖେ। ରାମାନନ୍ଦୀ ସମ୍ପ୍ରଦାୟର ପବିତ୍ର ଏ ପୀଠ, ଏଠି ପୁଣି ବୈଷ୍ଣବ ମତର ମିଳନ ହୋଇଛି। ଆସିଛନ୍ତି ଶ୍ରୀ ଚୈତନ୍ୟ, ନିତାଇ ଗୌର କୀର୍ତ୍ତନ ମୁଦ୍ରାରେ ଏଠି ରହିଛନ୍ତି, ଏବଂ ଭଗବାନ ରଘୁନାଥଙ୍କ ଭିତରେ ଭଗବାନ ଯଦୁନାଥଙ୍କୁ ଦର୍ଶନ କରିଛନ୍ତି। ରଘୁନାଥ ଏବଂ ଯଦୁନାଥଙ୍କର ଅଭେଦ କଳ୍ପନା କରି ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ଯାହାକୁ ମହାମନ୍ତ୍ରର ଆଖ୍ୟା ଦିଆଯାଇଛି, ସେହି ମହାମନ୍ତ୍ରକୁ ସେ କୀର୍ତ୍ତନ ମୁଦ୍ରାରେ ଗାନ କରିଛନ୍ତି। କୃଷ୍ଣ ଏବଂ ରାମ ଇଏ ଉଭୟ ଏକ ଏବଂ ଅଭିନ୍ନ, ଏ ତତ୍ତ୍ୱକୁ ପ୍ରଖ୍ୟାପିତ କରି 1510 ମସିହା ପରେ ଚୈତନ୍ୟ ମହାରାଜ ଯେତେବେଳେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ତାପରେ ଓଡ଼ିଶାର ପବିତ୍ର ପୀଠମାନଙ୍କୁ ସେ ସ୍ପର୍ଶ କରିଛନ୍ତି, ଏବଂ ତାଙ୍କର ପ୍ରଭାବରେ ଏଠି ସଂକୀର୍ତ୍ତନ ମଧ୍ୟ ବିଶେଷ ଭାବରେ ପ୍ରାଧାନ୍ୟ ଲାଭ କରିଛି ଓଡ଼ଗାଁ ପୀଠରେ। ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବ ଦ୍ରୋହୀ ମମ ଦାସ, ତେ ନର କର ହିଁ କଳପ ଭରି ଘୋର ନରକ ମହୁ ବାସ। ଗୋସ୍ୱାମୀ ତୁଳସୀଙ୍କର ପବିତ୍ର ରାମଚରିତ ମାନସ ମହାଗ୍ରନ୍ଥରେ ଏଇ ଯେଉଁ ମହନୀୟ ବାକ୍ୟଟି କୁହାଯାଇଛି, ଶିବ ଏବଂ ରାମ ଇଏ ଉଭୟ ଅଭେଦ ଅଭିନ୍ନ, ଏଙ୍କ ଭିତରେ କୌଣସି ଭେଦ ନାହିଁ। ଶିବଙ୍କର ଯିଏ ପ୍ରିୟ
ସିଏ ରାମଙ୍କର ଦ୍ରୋହୀ ହୋଇପାରିବନି। ରାମଙ୍କର ଯିଏ ପ୍ରିୟ ସିଏ ଶିବ ଦ୍ରୋହୀ ହୋଇପାରିବନି। ତେଣୁ ରାମ ଏବଂ ଈଶ୍ୱର ଅର୍ଥାତ୍ ଶିବ ଏଙ୍କୁ ନେଇ ଗୋଟିଏ ସୁନ୍ଦର ପରିକଳ୍ପନା କରାଯାଇଛି ଏଇ ଓଡ଼ଗାଁ ପୀଠରେ। ଆପଣ ଯେତେବେଳେ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରିବେ, ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରି ଗୁମୁଟ ଅତିକ୍ରମ କରିବା ପରେ ଆପଣ ଡାହାଣ ପାଖରେ ଭଗବାନ ରାମେଶ୍ୱରଙ୍କୁ ଦର୍ଶନ କରିବେ। ଓଡ଼ଗାଁ ହେଉଛି ମୁନି ଋଷିଙ୍କ କ୍ଷେତ୍ର। ନିକଟରେ ଗୋଟେ ସାହି ଅଛି ପାଇକ ସାହି। ସେଇ ପାଇକ ସାହିର ଗାଁ ମୁଣ୍ଡରେ ଗୋଟିଏ ମଠ ଅଛି। ସେଇ ମଠରେ ମୁନି ଋଷି ରହୁଥିଲେ ଏବଂ ଏହି କ୍ଷେତ୍ରରେ ସେମାନେ ଯଜ୍ଞ କରୁଥିଲେ। ତେଣୁ ପ୍ରଭୁଙ୍କର ଯେଉଁଠି ପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି ବା ତାଙ୍କ ରତ୍ନ ବେଦୀ, ସେ ହେଉଛି ମୁନି ଋଷିଙ୍କର ପବିତ୍ର ଯଜ୍ଞସ୍ଥଳ। ଲଙ୍କା ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭଗବାନ ସୁବଳୟାଗିରିରେ ଅବସ୍ଥାନ କରୁଥିଲେ। ଆଉ ରଘୁନାଥ ଜୀଉଙ୍କର ମନ୍ଦିର ପରିସରରେ ଆପଣ ସେଇ ଗିରିର ପ୍ରତୀକ ଚିତ୍ରକୁ ଦେଖୁଛନ୍ତି। ଇଏ ହେଉଛି ସୁବଳୟାଗିରି, ଯେଉଁଠାରେ ଭଗବାନ ରାମ ଏବଂ ଲକ୍ଷ୍ମଣ ଅବସ୍ଥାନ କରୁଥିଲେ। ଏବଂ ଏହି ସୁବଳୟାଗିରିରେ ଥିଲାବେଳେ ଭଗବାନ କୋପମୂର୍ତ୍ତି ଧାରଣ କରିଥିଲେ। କୁହାଯାଏ ଭଗବାନ ରାମ ସୁବଳୟାଗିରିରେ ଥିଲାବେଳେ ତାଙ୍କର କୋପ ଦୃଷ୍ଟି ଲଙ୍କା କଟକରେ ପଡ଼ିଛି। ଭଗବାନଙ୍କର ଏଇ ଯେଉଁ କୋପମୂର୍ତ୍ତି ଏଇ ସୁବଳୟାଗିରିରେ ହୋଇଥିଲା, ଯାହା ବନାନୀ ପରିପୂର୍ଣ୍ଣ ସ୍ୱାପଦ ସଂକୁଳ ଏ ସୁବଳୟାଗିରିରେ ଭଗବାନ ଅବସ୍ଥାନ କରି ପରବର୍ତ୍ତୀ ସମୟରେ ଲଙ୍କା ଯୁଦ୍ଧ ପାଇଁ ଅଗ୍ରସର ହୋଇଛନ୍ତି। ଏବଂ ସେହି ସ୍ମୃତିରେ ଆମେ ରଘୁନାଥଜୀଉଙ୍କର ମନ୍ଦିର ପରିସରରେ ସୁବଳୟାଗିରି ଦର୍ଶନ କରେ ଏବଂ ସେହି ରାମାୟଣର ଅନୁଭୂତିକୁ ଭକ୍ତ ହୃଦୟରେ ଧାରଣ କରି ପ୍ରଭୁ ପଦରେ ଶରଣାପନ୍ନ ହୁଏ। ଦର୍ଶକ ବନ୍ଧୁ, ଆଜି ଆମେ ଦର୍ଶନ କଲେ ପବିତ୍ର ଓଡ଼ଗାଁ ପୀଠର ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କୁ, ଯାହାଙ୍କର କୃପା ଏବଂ ଯାହାଙ୍କର ପରମ ଭକ୍ତିକୁ ପୁଞ୍ଜି କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସିଦ୍ଧିପ୍ରାପ୍ତ ହୋଇଥିଲେ। ଏହି ପରମ ପୀଠରେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଦର୍ଶନ କରି ମା ବୈଦେହୀ ଏବଂ ଭ୍ରାତୃପ୍ରବର ଲକ୍ଷ୍ମଣଙ୍କର କୃପାକୁ ପାଥେୟ କରି ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆଗାମୀ ଅଧ୍ୟାୟରେ ଓଡ଼ିଶା ଦର୍ଶନରେ ଆଉ ଏକ ପବିତ୍ର ପୀଠ ସହିତ ଆପଣଙ୍କୁ ପରିଚିତ କରାଇବୁ। ସେ ପର୍ଯ୍ୟନ୍ତ ଜୟ ରଘୁନାଥ।